ଲୋକ ସମ୍ପର୍କ କରିବା ଛଡ଼ା ମୋର ଅଲଗା କିଛି ଧନ୍ଦା ନାହିଁ, ନା ମୁଁ ବେପାର କରେ, ନା ଚାଷବାସ ଭିତରକୁ ଯାଏ, ନା କିଛି ପରିବାର ସପୋର୍ଟ ଥାଏ। ଆଉ ମଧ୍ୟବିତ୍ତ ପରିବାର ଇଏ ମୋର ବେଶୀ ଲୋଭ ଲାଭ ବି କେବେ ନଥିଲା କି ଆଜି ବି ନାହିଁ। ଖାଲି ଜିଣି ହେବ ନାହିଁ, ମୁଁ ଲଢ଼ିବା ପାଇଁ ଲଢ଼େ ନାହିଁ। ନିର୍ବାଚନ ଲଢ଼ିଲା ବେଳେ ମାନସିକତା ସ୍ପଷ୍ଟ ଅଛି କି ରାଜନୀତିରେ ପଇସା ବହୁତ ଦରକାର? ବହୁତ ଦରକାର। ଆଜିକାଲି କଟକଣା ଅଛି, ସବୁ କଥା ଠିକ, କିନ୍ତୁ ତା ସତ୍ତ୍ୱେ ବି ପଇସାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଲାଗୁଛି ଏଥର ଯେତେବେଳେ ନିର୍ବାଚନରେ ପ୍ରାର୍ଥୀ ହୋଇଛି ଜନସାଧାରଣ, ଯାଜପୁରର ଜନତା ଏଥର ଏ ନିର୍ବାଚନକୁ ବିଭିନ୍ନ କାରଣରୁ ନିଜ କାନ୍ଧକୁ ନେଇଯାଇଛନ୍ତି ଜନତା ଏ ନିର୍ବାଚନର ଦାୟିତ୍ୱ। ଅର୍ଥାତ୍ ମୁଁ ସିନା ପ୍ରାର୍ଥୀ ହୋଇଛି ଭାରତୀୟ ଜନତା ପାର୍ଟିରୁ ଯାଜପୁରରେ, ମୋତେ ଲାଗୁଛି ଜନତା ନଢୁଛି ଭରସେସ୍ ଜନତା ଭରସେସ୍ ବିଜେଡି ନେତା। ନେତାଙ୍କ ସହ ଦିନଟିଏ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଗୌତମ ରାୟଙ୍କ ସହ ଆଜି ଦିନ 2:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।